ପଳେଇବ ନୋଟ ହଁ ଯିବ ତମେ ମଉସା କହିଲ ସେଇଟା ଠିକ କଥା କହିଲ ସେଇଟା ଠିକ କଥା କହିଲ ଯିବ ମୋର ଯାଇଛି ଆଉ ଯିବ କଣ କଣ ଖାଇବା କଣ ଅଛି ଭାଇନା ରାବିଡି ଛେନା ରାବିଡି ପୋଡ଼ ରାବିଡି ତୁ ଖାଇବୁନି ସୁଖା ମୁଁ ଗୋଟେ ଆଣୁଛି ପୋଡ଼ ରାବିଡି ଦେଇଦେବ ପୋଡ଼ ରାବିଡି ପାନ ଗୁରେଇକି ଦବା ଏଇଟା ଆଉ ଗୋଟେ ପକାଇବ 10 ଟଙ୍କିଆ ଜାଣିପାରିବ ନାଇଁ ଏଇଟା ଆଉ ଗୋଟେ ଏପଟିଆ ଯଦି ଦେଖିବ ଭର୍ଜିନା ଧରି ପକେଇବ ଦାଣ୍ଡ ଧରିବ ଥରେ ଖାଇସାରିଲା ପରେ ପେଟରୁ ଗଲା ପରେ ତମ ଗାଁରେ ଗାଣ୍ଡି ମାରିବୁ ଯା 10 ଟଙ୍କିଆ ନୋଟ ଏଇଠି ସାଙ୍ଗ 10 ଟଙ୍କା ଆଣିବା ଦେଲେ ତତେ ବ୍ୟାଙ୍କି ଖାତାରେ ପକା ଗୁଲାକୁ ଦେଇଦେବୁ ଗୁଲାକୁ ହେଲା ତୁ ଖାଇଥାନ୍ତୁ ତୁ ଖାଇବୁନି ଦିଟା ଦେଇଦେଲେ ଜବର ହବ ହଁ ଜବର ଗଲୁ ହଁ